हाय फ्रेंड्स, गुड मॉर्निंग। तो सकाल सकाल उठि मुगा धोई पथि खाइपि काम सारिदेइछि। बर्तमान आसि पढ़ा को आज दिन रहा मोर एग्जाम 9 तारिख रे। देखु मोर पढ़ा चलछि। एठी एठी गोनु भी बसिक पढ़ुची। गोनु हाय को। हाय फ्रेंड्स, गुड मॉर्निंग। सी भी एठी पढ़ुची। तार भी एबे परीक्षा हबो आजि। कोटा फॉर्मेटिव असेसमेंट, असेसमेंट 4। तार भी आजि एग्जाम हबो। ସେଥିପାଇଁ ପଢ଼ିବ। ମମି ମନ୍ଦିର ସେ ଆସିଲେ ପଞ୍ଚୁଘନି ଖାଇବ। ତା ପାଇଁ ଏବେ ପଞ୍ଚୁଘନି ବନାଉଛି। ମୁଁ ଏବେ ଘିଅ ପକେଇ ଜିରା ଲଙ୍କା ଆଉ ପତ୍ର ପକେଇ ଦେଇଛି। ଏବେ ମୁଁ ସେଥିରେ ପକେଇବି କିଛି କାଜୁ ଭାଜି ଦେବା। ଗୋଇନ୍ଦାର ଏଇଠି ବସିକି ପରୀକ୍ଷା ଦେଉଛି। ତାର ଅନଲାଇନ୍ରେ ଆସିଛି କ୍ୱେଶ୍ଚିନ୍, ତ ସେ ଏବେ ଆନ୍ସର୍ କରୁଛି। ଗୁରୁ ବହି ଦେଖୁଛୁ? ଏବେ କାଜୁ କିସମିସ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା କୋବି, ଆଳୁ ଆଉ ଛୁଇଁ ପକେଇଦେବା। ଚାଉଳ ଆଉ ମୁଗକୁ ପକେଇଦେବା। ଏବେ ଚାଉଳ ପକେଇ ତାକୁ ବି କିଛି ସମୟ ଭାଜିଦେବା। ଭାଜିଦେଲା ପରେ ଯେତିକି ଚାଉଳ ପଡ଼ିଥିଲା ତାର ଡବଲ ପାଣି ଦେଇ ତାକୁ ଘୋଡ଼େଇ କିଛି ସମୟ ଫୁଟିଦେଲା ପରେ ଆମର ତିଆରି ହୋଇଯିବ ପଞ୍ଚୁଘନି। ମୁଁ ଏବେ ତା ଦେହରେ ପାଣି ଦେଇଦେଇଛି। ଏବେ ତାକୁ ଘୋଡ଼େଇ ଦେବି। ଫୁଟିଲା ପରେ କିଛି ଆମର ହେଇଯିବ। ଆମେ ଯାଉଛୁ ପୋଷ୍ଟ ଅଫିସ ପଇସା ରଖିବାକୁ। ଏଠି ଗୁନୁ ହେଇଯାଉଛି। ବାଙ୍କି ଦେଇଛି ଆଜି ରୋଜ୍ ଡେରେ ରୋଜ୍ ଦେଇଛି। ବାଙ୍କି ରୋଜ୍ ଡେ ସେଲିବ୍ରେସନ୍ କରିଛି ଗୁନୁକୁ ରୋଜ୍ ଦେଇକି। ଆମେ ପୋଷ୍ଟାଲରେ ଡିପୋଜିଟ୍ କରି ଆସିଲୁ। ଆମେ ଯାଉଛୁ ଟିକେ ବୁଲିବାକୁ। ଗୁନୁର ଇଚ୍ଛା ଅଛି ଟିକେ ବୁଲିଯିବ। ଆମେ ଏବେ ସେଇ ତଳକୁ ଯିବୁ ବୁଲିବାକୁ। ଗୁନୁ ଯିବ ସେଠି ମାଛ ଧରିବ ପାଣିରେ। ଏପଟେ ଯାଇ ହେବ ତ ଖରାପ ମରି ପଡ଼ିବ। ଆମେ ଏବେ କେଉଁ ବଣରେ ଯାଉଛୁ ବସିକି ବୁଲିବାକୁ। ମାକୁଲୁ ଛାଡ଼ୁ ପିନ୍ଧିବା ସେପଟେ ଯାଇଥାନ୍ତେ। ଗୁନୁ ଏଠି ବିଛୁଆତି ଦେଖିକି ଆସିବୁ ଗୋଡ଼େ ଲାଗିବ ଏଇଠି ସେଇଟା ପଡ଼ିବୁ ହୁସିଆରି। ସେପଟ
ଭଉଣୀ ଏଠି ଫଟୋ ଉଠାଉଛି, ବାଙ୍କିରେ ତାର ଇନଷ୍ଟା ରିଲ୍ସ କରୁଛି। ଏଇଠି ଆମେ ଆସୁ ଭାଲୁଗୁଣି ଠାକୁର ବୁଡ଼ିବାକୁ, ସେପଟେ ପାହାଚ ଅଛି, ସେପଟେ ଓହ୍ଲେଇକି ଆସୁ, କିନ୍ତୁ ଏପଟେ ପାହାଚ ଆପଣ ଯାଇପାରୁନୁ। ଏବେ ଆମେ ଚାଲୁ ଘର। ଗୁନୁ ଅଧା ବାଟରେ ଛିଡ଼ା ହେଇକି କହୁଛି ଦରେ ଏଇଟା ଆମ ନଈ, ସେଇଟା ଗୋଟେ ଖୁଫିଆ ରାସ୍ତା ଅଛି, ଦେଲୁ ଏଠି ଗୋଟେ ଖୁଫିଆ ରାସ୍ତା ଅଛି। ବାକି ମାଙ୍କଡ଼ ଦେଖିକି ଆଖିରେ ଦୌଡ଼ି ପଳେଇ ଆସିଲା। ଏସବୁ କୁନୁର ଡ୍ରେସ୍ ପଟା ପଡ଼ିଛି, ମୁଁ ତାକୁ ଭାଙ୍ଗିକି ଏଇଠି ସାଇଜ୍ କରିକି ରଖୁଛି। ଗୁନୁ ବି ସେ ସବୁ ଭଙ୍ଗା ଭଙ୍ଗି ଚାଲିଛି, କେତେ ସାରା ଡ୍ରେସ୍ ଅଧା ହେଇଛି ତାର। କ'ଣ ହେଉଛି ସିଏ, ଏସବୁ ଏତିକି ଭଙ୍ଗା ହେଇଛି। ଫାଇନାଲି ସବୁ ସରିଗଲା, ଭଙ୍ଗା ଭଙ୍ଗି ସଜଡ଼ା ସଜଡ଼ି ବ୍ୟାଗ୍ଟା ସବୁ ରହିଗଲା। ତ ୟାକୁ ନେଇକି ଗୁନୁ ଆମର କାଲି ଯିବ ଶାଶୁଘର, ଗୁନୁ କାଲି ଶାଶୁଘର ଚାଲି ଯିବ। ତୋର ତୁ ଆଉ ଦୁଇ ଦିନ ପରେ ବାହାରି ପଳେ, ବୁଝିଲା? ଆଉ ଦୁଇ ଦିନ ପରେ ଯଦି ବାହାରି ଗଲେ ମୁଁ ତୋ ଭିଡ଼ିଓରେ ନିଶ୍ଚିତ ଜାଣିବି।